ବେଆଇନ ଜବରଦଖଲକୁ ଉଚ୍ଛେଦ କଲା ପୌର ପ୍ରଶାସନ। ସୁବର୍ଣ୍ଣପୁର ସହରର ବ୍ଲକ ଛକଠାରୁ ଜୟଗୁରୁ ମାର୍କେଟ ପର୍ଯ୍ୟନ୍ତ ବେଆଇନ ଭାବେ ହୋଇଥିବା ଜବରଦଖଲକୁ ଆଜି ପୋଲିସ ଲଗାଇ ହଟାଯାଇଛି। ସହର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ବେଆଇନ ଭାବେ କିଛି ପରିବା ଦୋକାନୀ ସହ ଅନ୍ୟାନ୍ୟ ଦୋକାନୀମାନେ ଜବରଦଖଲ କରି ବେପାର କରୁଥିଲେ, ଫଳରେ ରାସ୍ତାରେ ଅହେତୁକ ଭିଡ଼ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲା। ଏଠାରୁ ଜବରଦଖଲ ହଟାଇବା ପାଇଁ ବିଭିନ୍ନ ସମୟରେ ଦାବି କରିଥିଲେ ବୁଦ୍ଧିଜୀବୀମାନେ। ତେବେ ପୌର ପ୍ରଶାସନ ସମ୍ପୃକ୍ତ ଉଠା ଦୋକାନୀକୁ ନୋଟିସ୍ ଦେଇଥିବା ବେଳେ ଆଜି ଦୋକାନ ସବୁକୁ ଭାଙ୍ଗି ଦେଇଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପୌର ପରିଷଦର ନିର୍ବାହୀ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଏହି ଉଚ୍ଛେଦ କାର୍ଯ୍ୟରେ ସାମିଲ ହୋଇଥିଲେ। ତେବେ ଉଠା ଦୋକାନୀମାନଙ୍କୁ ଜାଗା ଦେବା ପାଇଁ ଦାବି ହେଉଛି। ସୁବର୍ଣ୍ଣପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି। ସଭିଏ ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ।